କେସ୍ ମାମଲାରେ ଯେଉଁ 4 ଜଣ ଅଭିଯୁକ୍ତ ଅଛନ୍ତି ତା ଭିତରୁ ମୁକେଶ ସିଂ ଆପଣ ଜାଣିଥିବେ, ତ ସବୁଠାରୁ ଯିଏ ଅଧିକା ଡ୍ରାମା କରୁଛନ୍ତି ବୋଧେ ମୁକେଶ ସିଂ, କାରଣ ଆଙ୍କର ବହୁତ ପ୍ରକାର ମାନେ ମିଛ ଅଭିଯୋଗ ବାହାରି ଚାଲିଛି ଦିନକୁ ଦିନ। ତ କାଲି ସିଏ ଯେଉଁ ଅଭିଯୋଗ ଆଣିଥିଲେ ତ କହିଥିଲେ କି କୋର୍ଟକୁ କହିଥିଲେ ନାଇଁ ମୋ ସହିତ ଜେଲ୍ରେ ବହୁତ ପ୍ରକାର ଧର୍ଷଣ ହେଇଛି, ମୋତେ ରେପ୍ କରାଯାଇଛି କି ମୋତେ ବାଧ୍ୟ କରାଯାଇଛି ଅକ୍ଷୟଙ୍କ ସହିତ ସମ୍ପର୍କ ରଖିବା ପାଇଁ, ସମସ୍ତଙ୍କ ଆଗରେ ମୋତେ ବହୁତ ହେରାସମେଣ୍ଟ କରାଯାଇଛି କି ମୋତେ ମରାଯାଇଛି, ସେଥିପାଇଁ ମୁଁ ବହୁତ ଦିନ ହେଲା 5 ବର୍ଷ ହେଲା ଖାଲି ଡରି ଡରିକି ରହୁଥିଲି। ତ ମୋ ଭାଇ ଯିଏ ରାମ ସିଂ ଯିଏ ଯିଏ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି, ବଟ୍ ସିଏ କହୁଛନ୍ତି ଯେ ନାଇଁ ଏଇଟା ଆତ୍ମହତ୍ୟା ହେଇନି, ଏଇଟା ହତ୍ୟା କରାଯାଇଛି, ତାଙ୍କ ଡର ତାଙ୍କୁ ଖାଇଯାଉଛି। ତ ପ୍ରତ୍ୟେକ ଦିନ ସେ ଗୋଟେ ବଞ୍ଚିକି ମରିଲା ଭଳିଆ ମାନେ ମରି ମରି ସେ ବଞ୍ଚିଛନ୍ତି ଯେମିତି କହିବାକୁ ଗଲେ। ତ ବର୍ତ୍ତମାନ ସେ ଆହୁରି ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି, ସେ କହିଛନ୍ତି ଯେ ତାଙ୍କର ଓକିଲ ଯିଏ ଅଞ୍ଜନା ପ୍ରକାଶ ଯିଏ ଅଛନ୍ତି, ତ ସିଏ କହିଛନ୍ତି ଯେ ନାଇଁ, ତ କୋର୍ଟକୁ ସେ ଅପିଲ୍ କରିଛନ୍ତି ଯେ ମେଡ଼ିକାଲ ରିପୋର୍ଟ ଦେଇଛନ୍ତି ଯେ ନାଇଁ ସେ ନିର୍ଭୟାଙ୍କ ସହିତ ସେଦିନ ରାତ୍ରିରେ କିଛି ବି କରିନଥିଲେ। ତ ମେଡ଼ିକାଲ ଡିଏନ୍ ରିପୋର୍ଟ ଯେଉଁଟା ଆସିଯାଇଛି, ଡିଏନ୍ ରିପୋର୍ଟରେ ଟୋଟାଲି ସେ ଦର୍ଶାଇଛନ୍ତି ଯେ ତାଙ୍କର କୌଣସି ସମ୍ପର୍କ ନଥିଲା, ସେ କୌଣସି ଧର୍ଷଣ କରିନାହାନ୍ତି। ତ ଏମିତି କିଛି ମିଛ ଅଭିଯୋଗ ଆଣିଛନ୍ତି, ବଟ୍ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ହେଇନି, ସେଠି ଡିଏନ୍ ରିପୋର୍ଟ କେତେ ଦୂର ଠିକ୍ କି ଭୁଲ ଏପର୍ଯ୍ୟନ୍ତ ଯାଞ୍ଚ କରାଯାଇନି। ବଟ୍ ସୁପ୍ରିମକୋର୍ଟ କହିଛନ୍ତି ସେତେବେଳେ ମୁକେଶ ମାନିଥିଲା ନାଇଁ ମୁଁ ସେଦିନ ଖରାପ କାମ କରିଥିଲି କି ଧର୍ଷଣ କରିଥିଲି, ତ ଏବେ କେମିତି ମେଡ଼ିକାଲ ରିପୋର୍ଟରେ ଆସିଯାଉଛି ନା ସେମିତି ସେଦିନ କିଛି ହେଇନି। ତ ଏ କଥାରେ ତାଙ୍କ ଓକିଲ ବି ଏନ୍ସାର୍ ଦେଇଛନ୍ତି, କହିଛନ୍ତି ନାଇଁ ସେତେବେଳେ ତ ଜେଲର୍ ପାଖରେ ଯାହା ସବୁ ଡକ୍ୟୁମେଣ୍ଟ ଥିଲା ସିଏ ତତ୍ତର ଭାବରେ ଦେଇଦେଇଛନ୍ତି, ତ ପ୍ରକୃତ ତଥ୍ୟ ଦେଇନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତ ଆ ବିଷୟରେ ଭଲ ଭାବରେ ଯାଞ୍ଚ କରାଯାଉ ବୋଲି ତାଙ୍କର ଓକିଲ ଯିଏ ଅଞ୍ଜନା ପ୍ରକାଶ କହିଛନ୍ତି। ତ ଏଠି କଥା ଉଠୁଛି ଯେ ମୁକେଶଙ୍କର ଏହିସବୁ ଡ୍ରାମା କେତେ ଦୂର ଠିକ୍, ମାନେ ପ୍ରତ୍ୟେକ ଦିନ ତାଙ୍କର ଡ୍ରାମା, 4 ଜଣଙ୍କ ଭିତରୁ ବୋଧେ ଅଧିକା ମାନେ ଡ୍ରାମା ଇଏ ହିଁ କରୁଛନ୍ତି। ଗୋଟେ ଦୋଷୀ ହିସାବରେ ତାଙ୍କ ମୁହଁରୁ କେବେ ଦେଖାଯାଏନି, ମୁଁ ତ ଫଟୋ ଦେଇପାରିନି ଏଠି କପିରାଇଟ୍ ଇସ୍ୟୁ ପାଇଁ, ବଟ୍ କେବେ ବି ଦେଖାଯାଏନି ସେ ମାନେ ଗୋଟେ ଅନୁତପ୍ତ ଅଛନ୍ତି ତାଙ୍କ ଭୁଲ ପାଇଁ, ବଟ୍ ମାନେ ଭୁଲକୁ ଘୋଡ଼ାଇବା ପାଇଁ ଧୀରେ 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 ବହୁତ ବଡ଼ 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 ପଦକ୍ଷେପ ସେ ନେଇ ଚାଲିଛନ୍ତି। ବଟ୍ ଏଇଟା ତାଙ୍କର କେତେ ଦୂର ଠିକ୍ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ନେକ୍ସଟ ଅପଡ଼େଟ୍ ଆସିଲେ ମୁଁ ନିଶ୍ଚୟ ଅପଲୋଡ଼ କରିବି ଭିଡ଼ିଓ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।